ଗାଈଗୋରୁ ଲାଗି ରାସ୍ତା ପାଲଟିଛି ଆଶ୍ରୟସ୍ଥଳୀ। ଆର୍ ଇନେ ସବୁଦିନ କିଛି ନା କିଛି ଛୋଟ ବଡ଼ ଦୁର୍ଘଟଣା ମାନେ ହେଉଥିସି। ହେଲେ ବି ଇନର ପ୍ରଶାସନ ସବୁ ଜାଣିକିନା ଚୁପ୍ ପଡ଼ିଛେ ବୋଲି ହେନର ଲୋକମାନେ କହୁଛନ୍। ଆର୍ ରାତି ବେଲେ ତ ବଡ଼ ବଡ଼ ଗାଡ଼ି ସବୁ ଇ ବଳଦ ଗାଈମାନଙ୍କୁ ଚେପେଇ କରି ବି ପଲାସନ୍। ସକାଳ ପାଇଲେ ସେ ମଲା ଗାଈମାନେ ରାସ୍ତାନେ ପଡ଼ିଥିସନ୍। ମଝିରେ ଆମେ ଶୁଣିଥିଲୁ କ'ଣ ମ୍ୟୁନିସିପାଲିଟି କିଛି ଦାୟିତ୍ୱ ନେଇଛି ଗାଈଗୋରୁମାନଙ୍କୁ ଘୋଡ଼ାବା ଲାଗି, କେବଳ ଘୋଡ଼ାଇ ଦେଲେ ଏଇଟା କାମ ହେବା ଏଇଟା କଥା ନିଶେ। ତ ଯେନ୍ମାନେ ମାଲିକାନା ସେ ଗାଈ ଗୋରୁମାନଙ୍କର ଠିକ୍ କରବାର କଥା, ଯେ ପ୍ରକୃତିରେ ଏଇ ଗୋରୁ ଗାଈର ମାଲିକ କିଏ ଏବଂ ତାହାକେ ହସ୍ତାନ୍ତର କଲେ ଭଲ ହେବା। ମୋର ହିସାବରେ ତ ଏଇଟା ବହୁତ ଅସୁବିଧା ହେଉଛେ, ଛୋଟ ମୋଟ ଆକ୍ସିଡେଣ୍ଟ ମଧ୍ୟ ବି ହେଉଛେ, ଆଉ ରୋଡ଼ ଜାମ୍ ବି ହେଉଛେ। ତାର୍ ଲାଗି ଆମେ NSC କର୍ତ୍ତୃପକ୍ଷକେ କହିଛୁ, କିନ୍ତୁ ସେମାନେ କୌଣସି ପଦକ୍ଷେପ ନେଇ ନେବାର ତାହେଲେ। ଏ ଦୃଶ୍ୟଟା ହେଉଛେ ପାଟନାଗଡ଼ ସହରର ବରମପୁରା କଲେଜ ଛକ, ବସ୍ଷ୍ଟାଣ୍ଡ ରାମଜୀ ଛକ ସାଙ୍ଗେ ଭିନ୍ ଭିନ୍ ଥାନର ଦୃଶ୍ୟ। ହେଲେ ଆପଣମାନେ ଥରେ ବିଚାର କରୁନ୍, ଯଦି ପାଟନାଗଡ଼ ସହରରେ ସବୁବେଳେ ଏନ୍ତା ରାସ୍ତାନେ ଗାଈଗୋରୁମାନେ ଆଶ୍ରୟ ନେଉଛନ୍ ଆର୍ ଦୁର୍ଘଟଣାର ଶିକାର ହେଉଛନ୍, ତ ପାଟନାଗଡ଼ର ଅଲଗା ଅଲଗା ଛକମାନଙ୍କର ଦୃଶ୍ୟ କେନ୍ତା ଥିବା? ଖାଲି ଯେ ପାଟନାଗଡ଼ ବସ୍ଷ୍ଟାଣ୍ଡର ଦୃଶ୍ୟ ଏନ୍ତା ଅଛି ଇଟା ନାଇଁ, ସେ ପାଟନାଗଡ଼ର ବହୁତଟେ ମୁଖିଆ ଛକନେ ଗୋରୁ ଗାଈଙ୍କର ରାଜ ଦେଖିବାକୁ ମିଳୁଛେ। କିନ୍ତୁ ଆମେ ଦେଖୁଛୁ ଇଟା ସତେ ଛୋଟମୋଟିଆ ଘଟଣା କିଛି ସବୁବେଳେ ଘଟୁଛେ। କେତେବେଳେ କେନ୍ ଟ୍ରକ୍ରେ ଲାଗିଗଲାନ, କେତେବେଳେ କେନ୍ ବସ୍ରେ ଲାଗିଗଲାନ, କେତେବେଳେ କେନ୍ ବାଇକ୍ରେ ଲାଗିକିରି କିଏ ପଡ଼ିଗଲାନ, ଅନେକ ପ୍ରକାର ଘଟଣା ଘଟୁଛେ। ଏତାର୍ ଲାଗି ପ୍ରଶାସନ ବି ଆଉ ଟିକେ କଡ଼ା ପଦକ୍ଷେପ ନେଉ ବୋଲିକିରି ଆମକୁ ଆମର ତାମାନେ ତାଙ୍କର ଉପରେ ଗୋଟେ ଅନୁରୋଧ ରହିଲା। VS ସାଙ୍ଗେ କଥା ବି ହେଇଛି, ସେମାନେ ଯେଉଁ ଗାଈଗୋରୁ ରାସ୍ତାରେ କାହା ବୁଲୁଛି ସେମାନେ ଏନରୋଲ୍ କରିକି ଆମକୁ ଗୋଟେ କପି ଇଣ୍ଟିମେଟ୍ କଲେ ଆମେ ସେଟା ମଧ୍ୟ ଅନ୍ ସ୍ପଟ୍ ସାକ୍ଷୀ ପକାଇକି ତାଙ୍କୁ ଫାଇନ୍ କରିପାରିବୁ, ତାଙ୍କ ଘରକୁ ଆୱାର କରିବାକୁ ଲୋକ ପଠାଇ ଦେଇପାରିବୁ ଯେ ତମ ଗାଈ ରାସ୍ତାରେ ବୁଲୁଛି, ଫର୍ଦର ଛାଡ଼ିବେ ନାହିଁ। ଏବେ ଇନ ପ୍ରଶ୍ନ ଆସି, କାଁ ହେଲା ଯେ ପ୍ରଶାସନ ସବୁ ଦେଖିକିନା ଚୁପ୍ ଅଛେ? କାଇଁ ଯେ ପ୍ରଶାସନ କେନ୍ସି ବି ପଦକ୍ଷେପ ନାଇଁ ନେବାର? କାଇଁ କରି ବହୁତ ସମୟ ଆନେ ଦୁର୍ଘଟଣାର ଶିକାର ହେଉଛନ୍ ଗାଈ ଗୋରୁମାନେ? ଇ ସବୁର ଉତ୍ତର ଦେବେ କେ ସ୍ଥାନୀୟ ପ୍ରଶାସନ? ପାଟନାଗଡ଼ ସଦାଶିବ ସରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।